ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ଼ ତରଫରୁ ଆପଣଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ଆସିସାରିଛି। ତ ଏଥିରେ କେଉଁମାନେ ଏଲିଜିବଲ୍ ଅଛନ୍ତି ଆଉ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମେ ପିଡିଏଫ୍ରୁ ଡିସ୍କସନ୍ କରିବା ଡିଟେଲ୍ସ ଭାବରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନେ ଏଠି ମେନସନ୍ ରହିଛି। ତ ଏଇଟା ଆପଣଙ୍କର 17/1/2022 ସୁଦ୍ଧା ଏ ପିଡିଏଫ୍ଟା ଆପଣଙ୍କର ଆସିସାରିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ୍ୱାଲିଫିକେସନ୍ ଆଉ ପୋଷ୍ଟ ବିଷୟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଇନଭେଷ୍ଟିଗେଟର ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, 350ଟି ପୋଷ୍ଟ ରହୁଛି। ତ ଏଥିରେ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ ଆପଣଙ୍କର ଏଥିରେ ବ୍ୟାଚଲର୍ ଡିଗ୍ରୀ ରହିଥିବା ଦରକାର। ତା ସହିତ ଆପଣଙ୍କର ଗୁଡ଼୍ ନଲେଜ୍ ଅଫ୍ କମ୍ପ୍ୟୁଟର। ଯଦି ଆପଣଙ୍କର କମ୍ପ୍ୟୁଟର ଭଲ ନଲେଜ୍ ରହିଛି ଏବଂ ତା ସହିତ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ରହିଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କ'ଣ ରହିଥିବା ଦରକାର? ନଲେଜ୍ ଅଫ୍ ରିକଗ୍ନାଇଜ୍ ଲାଙ୍ଗୁଏଜ୍। ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ଭଲ ଅଛି ଲେଖିବା କହିବା, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଆମେ ସାଲେରୀ ଦେଖିବା, ତାହେଲେ ଆପଣଙ୍କର 24,000 ପର୍ ମନ୍ଥ ସାଲେରୀ ରହୁଛି। ତ ଦେଖିବା ତ ବହୁତ ଭଲ ସାଲେରୀ ରହୁଛି। ତା ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ଆମେ ଦେଖିବା ଭେକେନ୍ସି କଥା, ନେକ୍ସଟ ଆପଣଙ୍କର ରହୁଛି ସୁପରଭାଇଜର ପୋଷ୍ଟ, ଯେଉଁଟାରେ ଆପଣଙ୍କର 150ଟି ପୋଷ୍ଟ ରହୁଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତେଣୁ ଆପଣଙ୍କର ଏଥିରେ ବ୍ୟାଚଲର୍ ଡିଗ୍ରୀ ରହିଥିବା ଦରକାର ଏବଂ କମ୍ପ୍ୟୁଟରରେ ଭଲ ନଲେଜ୍ ରହିଥିବା ଦରକାର। ତା ସହିତ ଆପଣଙ୍କର ଲାଙ୍ଗୁଏଜ୍ ଭଲ ଥିବା ଦରକାର, ଓଡ଼ିଆ ଆଉ ଲେଖିବା କହିବାରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ସେମ୍ ଦୁଇଟାରେ ଅଛି କ୍ୱାଲିଫିକେସନ୍। ତ ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ତ ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଦରକାର। ତ ଯଦି ଆମେ ସାଲେରୀ ଦେଖିବା, ତ ଆପଣଙ୍କର ପର୍ ମନ୍ଥ 30,000 ସାଲେରୀ ରହୁଛି। ଯଦି ଫ୍ରେଣ୍ଡସ୍ ମାନେ, ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ଦେଖିବା, ଆପଣ ଏହାକୁ କେମିତି ଆପ୍ଲାଏ କରିବେ, ତ ଆପଣ ଏହାକୁ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଇମେଲ୍ ଆପଣଙ୍କ ଏଇ ଇମେଲ୍ ଆପଣଙ୍କୁ ପିଡିଏଫ୍ ସେଣ୍ଡ କରିବାର ଅଛି। ତ ଆପଣଙ୍କର ପିଡିଏଫ୍ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଠି ଡାଉନଲୋଡ଼୍ କରି ଦେଖିପାରିବେ। ଆଉ ଯଦି ଆପଣ ଦେଖିପାରୁଥିବେ ଏଠି ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତ ଆପଣଙ୍କର ଟେଷ୍ଟ ହେବ, ତାପରେ ରିଟିନ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ। ତିନୋଟି ପ୍ରୋସେସ୍ରେ ଆପଣଙ୍କର ଏଥିରେ ସିଲେକ୍ସନ୍ ହେବ। ଯଦି ଆପଣ ଏ ତିନୋଟି ପ୍ରୋସେସ୍ର କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କର ଏଥିରେ ଜଏନିଂ ହୋଇଯିବ। ତ ଯଦି ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି, ଆପଣଙ୍କର ରହୁଛି ଜେନେରାଲଙ୍କ ପାଇଁ 500 ଟଙ୍କା, ଓବିସିଙ୍କ ପାଇଁ 500, ଏସ୍ ସି ଏସ୍ ଟିଙ୍କ ପାଇଁ 350, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 500 ରହୁଛି, ଇଡବ୍ଲ୍ୟୁଏସ୍ ପାଇଁ 350 ଆପଣଙ୍କର ଏଇଠି ଆପ୍ଲିକେସନ୍ ଫି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଦେଖିବା ଆପ୍ଲିକେସନ୍ର ଲାଷ୍ଟ ସବମିଟ୍ ଡେଟ୍ ଦେଖିପାରୁଥିବେ, 25/1/2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏହା ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ଯଦି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିକି ତ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ମେଲ୍ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ରହିଲା ଆପଣଙ୍କର ଆପ୍ଲିକେସନ୍ ଫି ସବୁ ରହୁଛି, ଆପ୍ଲିକେସନ୍ ରହୁଛି। ଏଥିରେ ଏହା ସବୁ ଆପଣ ଫିଲ୍ଅପ୍ କରିକି ମେଲ୍ କରିବାର ଅଛି। ତା ସହିତ ଆପଣ ଏଠି ଦେଖିପାରୁଥିବେ, ଯାହା ଯାହା ମାଗିଛି ଆପଣ କ୍ୱାଲିଫିକେସନ୍, ତ ଏଥିରେ ଆପଣ ଆଡ୍ରେସ୍ ପୁରା ଫିଲ୍ଅପ୍ କରିକି ଆପଣଙ୍କ ତା ସହିତ ଆପଣଙ୍କର date of birth, education certificate ସବୁ, କାଷ୍ଟ ସାର୍ଟିଫିକେଟ୍, ୱାର୍କ ଯଦି ଏକ୍ସପିରିଏନ୍ସ ଅଛି ତା'ର, ଯଦି ପାନ୍ କାର୍ଡ଼ ଅଛି ପାନ୍ କାର୍ଡ଼, ଆଧାର କାର୍ଡ଼, ଇପିଏଫ୍, ଏସବୁ ଆଟାଚ୍ କରିକି ଆପଣଙ୍କୁ ମେଲ୍ କରିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଏହାକୁ ନିହାତି ଆପ୍ଲାଏ କରନ୍ତୁ। ତ ଯଦି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ଏହାକୁ ସେୟାର କରିଦିଅନ୍ତୁ। Thank you friends ମାନେ।